ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ନୂଆ ବର୍ଷ ପାଇଁ ଆମେ ସମସ୍ତେ ବାହାରିଗଲୁ। ସମସ୍ତେ ମାନେ ଜାଣିପାରୁଛନ୍ତି ତ, ମୁଁ ଆଉ ମୋ ହଜବେଣ୍ଡ ଆଉ ରୁଦ୍ର ସମସ୍ତେ ମିଶିକି ବାହାରିଗଲୁ। ଆଉ ଯେଉଁ ଜାଗାକୁ ଯାଉଛୁ, ଆପଣମାନଙ୍କୁ ମୁଁ ଏବେ କହିବିନି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ହଁ, ଆଉ ଗୋଟେ କଥା ହେଲା, ଗୋଟେ ଭିଡ଼ିଓର ଏତେ ସବୁ ଜିନିଷ କହିବାଟା ମୋ ପାଖରେ ସମ୍ଭବ ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ପାର୍ଟ 1 ଆଉ ପାର୍ଟ 2ରେ ଠାକୁରଙ୍କର ଦର୍ଶନ ଭିଡ଼ିଓଟା ବି ସେୟାର କରିଦେବି। ତ ବାଟରେ ଯାଉ ଯାଉ ହଠାତ୍ ମାଙ୍କର ପୀଠ ପଡ଼ିଲା। ଆଉ ମାଙ୍କୁ ଦର୍ଶନ ନ କରିକି ଶୁଭ କାର୍ଯ୍ୟରେ କ'ଣ କେବେ ଯାଇ ହବ? ତ ଭାଇନାଙ୍କର, ମୋର ଆଉ ପୁଅର ଯାଇକି ମାଙ୍କ ପାଖରେ ଦର୍ଶନ କରିଦେଇଥିଲୁ। ଯେହେତୁ ନୂଆ ବର୍ଷ ପାଇଁ ବହୁତ ସାରା ଭିଡ଼ ଥିଲା, ଭାଇନା ଆଗ ପୁଅକୁ ଦର୍ଶନ କରି ନେଇ ଆସିଥିଲେ। ପଛରେ ମୁଁ ମାଙ୍କ ପାଖରେ ଦର୍ଶନ କରିକି ଆସିଲି। ଆଉ ଏଠି ଜଗନ୍ନାଥଙ୍କୁ ଠାକୁରଙ୍କୁ ବି ଦର୍ଶନ କରିଦେଇଥିଲୁ ନୂଆ ବର୍ଷର ଶୁଭକାମନା ଦେଇକିରି। ମାଙ୍କ ଦର୍ଶନ ସାରିକି ଗାଡ଼ି ପାଖକୁ ଆସିଲା ବେଳକୁ ଦେଖେ ତ ବାପ ପୁଅ ମିଶିକି ତାଙ୍କ କାର୍ଯ୍ୟରେ ଲାଗି ଯାଇଛନ୍ତି। କାର୍ଯ୍ୟଟା କ'ଣ କହିଲେ, ଏଇ ଫଟୋ ଉଠେଇବା। ମ ଦେଖୁନାହାନ୍ତି, ମୋତେ କେମିତି ନ ଡାକିକିରି ଏକୁଟିଆ ଏକୁଟିଆ ଫଟୋ ଉଠେଇ ଦେଉଛନ୍ତି। ଆଉ ମୁଁ ଯେତେବେଳେ ଆସିକିରି ପଚାରିଲି, ମୋତେ ଏଠି କାମରେ ଲଗେଇଦେଲେ, ମାନେ ବୁଟ୍ ପିନ୍ଧା କାମରେ। ମୁଁ ତ ତାଙ୍କର କାମ କରିବାକୁ ଅଛି ନା। ତ ସାଙ୍ଗେ ସାଙ୍ଗେ ଏଠି ଦର୍ଶନ ସାରିକି, ସବୁ କାମ ସାରିକି ଆମେ ବାହାରି ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ଏଇ ଟାୱାର ଖୁଣ୍ଟିଟା ମାନେ ଆମ ଜଗତସିଂହପୁର ଖୁଣ୍ଟି ମ। ସତରେ ସାଙ୍ଗମାନେ, ଆଜି ଯେଉଁ ଜାଗାକୁ ଆମେ ଯାଉଛୁ, ବହୁତ ଦିନ ଧରିକି ମୋର ଆଶା ଥିଲା ସେଇ ଜାଗାକୁ ଯିବା ପାଇଁ। କିନ୍ତୁ ଯେହେତୁ ସମୟ ଭାଇଙ୍କୁ ହେଉନଥିଲା, ବହୁତ ଜିଦି ଆଉ ଅଭିମାନ କରିକିରି ଆଜି ଫାଇନାଲି ଭାଇ ମୋତେ ନୂଆ ବର୍ଷ ପାଇଁ ନେଇକିରି ଗଲେ। ଆଉ ମୁଁ ବହୁତ ଖୁସି ଥିଲି ସେ ଜାଗା ପାଇଁ, ଆଉ ବହୁତ ଏକ୍ସାଇଟେଡ଼ ବି ଥିଲି ପ୍ରକୃତରେ ସେ ଜାଗାଟା ଦେଖିବାକୁ କେମିତି। ନୂଆ ବର୍ଷର ପ୍ରଥମ ଦିନଟା ଆମ ପାଇଁ ବହୁତ ଶୁଭ ଥିଲା। ସେଥିପାଇଁ ତ ବାଟରେ ଗଲାବେଳକୁ ଠାକୁରଙ୍କ ଦୟାରୁ ଆମ ପାଖକୁ ଏଇ କିନ୍ନର ଭାଇନାଙ୍କ ସାଙ୍ଗରେ ଭେଟ ହେଇଗଲା। ଆଉ ଏଠି ମୋ ପୁଅ ପାଇଁ ବହୁତ ସାରା ଆଶୀର୍ବାଦ, ଆମ ପାଇଁ ବହୁତ ସାରା ଆଶୀର୍ବାଦ ନେଇକି ଆମେ ତାଙ୍କଠୁ ବିଦାୟ ଜଣେଇଥିଲୁ। ଜାଗା ମୁଣ୍ଡରେ ପହଞ୍ଚି ପହଞ୍ଚୁ ଆମକୁ କେଉଁ କେଉଁ ସିଚୁଏସନ୍ ଦେଇ ଗତି କରିବାକୁ ପଡ଼ିଲା ଆଉ ଆମ ସାଙ୍ଗରେ କ'ଣ କ'ଣ ସବୁ ହେଲା, ଆପଣମାନେ ପାର୍ଟ 2 ଦେଖିଲେ ନିଶ୍ଚୟ ଜାଣିପାରିବେ। ପାର୍ଟ 2 ନିଶ୍ଚୟ ଦେଖିବେ। ରହୁଛି, ଜୟ ଜଗନ୍ନାଥ।